ମାମୁ ଭଣଜା ଘାଇର ଟେରୋରିଷ୍ଟ କିଏ? ବିସ୍ଫୋରଣରେ ବନ୍ଧ ଉଡ଼ାଇ କିଏ କରିଛି ଦେଶଦ୍ରୋହ? ସାତ ମାସ ପରେ ବି କାହିଁକି ଯାଜପୁର ପୋଲିସ କରୁନି ଖୁଲାସା? କିଏ ଘଣ୍ଟ ଘୋଡ଼ାଉଛି ଅପରାଧୀଙ୍କୁ? ସନ୍ଦେହ ଘେରରେ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ। ଅଗଷ୍ଟ ବନ୍ୟା ବେଳେ ବିସ୍ଫୋରକ ଲଗାଇ ଉଡ଼ାଇ ଦିଆଗଲା ଯାଜପୁର ଧର୍ମଶାଳା ବୁଧଲିଙ୍ଗ ରମ୍ଭାପୁର କେଲୁଅ ନଦୀ ବନ୍ଧ। ସୃଷ୍ଟି ହେଲା ବିରାଟ ଘାଇ। ବନ୍ୟା ବିପନ୍ନ ହେଲେ ହଜାର ହଜାର ଲୋକେ। ସେତେବେଳର ମୁଖ୍ୟ ଶାସନ ସଚିବ କହିଲେ, ଇଏ ମନୁଷ୍ୟକୃତ ଘାଇ, ଯେଉଁମାନେ କରିଛନ୍ତି ସେମାନେ ଗିରଫ ହୋଇଛନ୍ତି। ଖାଲି ଗୋଟେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ, କିଛି ଦୁର୍ବୃତ୍ତ ତାକୁ ସାବୋଟାଜ କରିକି ଭାଙ୍ଗି ଦେଇଥିଲେ, ସେମାନେ ଆରେଷ୍ଟ ମଧ୍ୟ ହୋଇସାରିଲେଣି। ଏହାରି ଭିତରେ ସାତ ମାସ ବିତିଲାଣି। ଧରା ହୋଇଥିବା ଅପରାଧୀ କିଏ? କୁଆଡ଼େ ଗଲେ ସେମାନେ? ତାଙ୍କ ବିରୋଧରେ ଚାର୍ଜସିଟ୍ ଫାଇଲ୍ ହୋଇଛି କି ନା ଜାଣିଶୁଣି ଖସାଇ ଦିଆଗଲା? ମାମୁ ଭଣଜା ଇଞ୍ଜିନିୟର ନରେନ୍ ଜେନା ଓ ବିଧାୟକ ପ୍ରଣବ ବଳବନ୍ତ ରାୟ ଆସିଥିଲେ କି ତଦନ୍ତ ପରିସରକୁ? କାହିଁକି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦିଆଗଲା ନାହିଁ ନିର୍ଦ୍ଦେଶ? ବିସ୍ଫୋରଣ କରି ବନ୍ଧ ଉଡ଼ାଇବା କୌଣସି ଆତଙ୍କବାଦ କାର୍ଯ୍ୟକଳାପ ଠାରୁ କମ୍ କି? କାହିଁକି ଯାଜପୁର ପୋଲିସ ଚୁପ୍? ଲୋକାୟୁକ୍ତ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ସେପଟେ ବନ୍ଧ କାମ ଚାଲିଛି। ଠିକା କାମ ବି ପାଇଛନ୍ତି ପ୍ରଣବଙ୍କ ପାଖ ଲୋକ। ହେଲେ ବଡ଼ କଥା, ଭିଜିଲାନ୍ସ ଦୁର୍ନୀତିର ତଦନ୍ତ କରୁଛି, କିନ୍ତୁ ବନ୍ଧ ଉଡ଼ାଇବାର ତଦନ୍ତ କୁଆଡ଼େ ଗଲା? ମାମୁ ଭଣଜା ଘାଇକୁ ନେଇ ସ୍ୱର ଉଠାଇଥିବା ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରାଙ୍କ ଉପରେ ବି ହୋଇଛି ଆକ୍ରମଣ। ଏଠି କଣ୍ଟ୍ରାକ୍ଟର ଠାରୁ ନେଇକି ଏଠି ଅଫିସର୍ସ ମାନଙ୍କ ଠାରୁ ନେଇକି ସମସ୍ତଙ୍କ ଭିତରେ ଗୋଟିଏ ମଧୁଚନ୍ଦ୍ରିକା ଚାଲିଛି। 30 ବର୍ଷ ଧରି ବାପ ପୁଅର ଯେଉଁ ଶାସନ ଚାଲିଛି, ସେ ବାପ ପୁଅର ଶାସନରେ ସେମାନେ ଭାବିଛନ୍ତି କି କିଛି ମଦ ମାଂସ ଦେଇକି ସବୁଦିନେ ଲୋକମାନଙ୍କୁ ମୁହଁ ବନ୍ଦ ରଖିବେ, କିନ୍ତୁ ଆଗାମୀ ଦିନରେ ସେଟା ହେବ ନାହିଁ। ଲୋକମାନେ ଆଉ ମଦ ମାଂସରେ ଆଉ ପଇସାରେ ଲୋକ ବିକ୍ରି ହେବେ ନାହିଁ। ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ତାଙ୍କ ଅଧିକାର ମାଗିବା ପାଇଁ। ମନୁଷ୍ୟକୃତ ଘାଇ ବୋଲି ଦୁଇ ଦିନ କଲେକ୍ଟର ରଞ୍ଜନ ଦାସ ସ୍ୱୀକାର କରିଥିଲେ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସେତେବେଳେ ସମୀକ୍ଷା ବେଳେ ସ୍ୱୀକାର କରିଥିଲେ, ଏବଂ ପୁରା ପ୍ରଶାସନର ଜାଣନ୍ତରେ ଏହା ହେଇଥିଲା ବୋଲି ସାଧାରଣରେ ଆଲୋଚନା ହେଉଛି। ସବୁଠୁ ବଡ଼ ଦୁଃଖର କଥା, ନିଜେ ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ତାଙ୍କ ମାମୁଙ୍କ ନାଁ ବାରମ୍ବାର ସେଥିରେ ଉଠିଛି, କିନ୍ତୁ ତାପରେ ବି ସରକାରଙ୍କର ଆନ୍ତରିକତା ନାହିଁ, ଯାହାଫଳରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବିଧାୟକ ଏବଂ ତାଙ୍କ ମାମୁଙ୍କର ସମ୍ପୃକ୍ତି ଆସିଲା ପରେ କେତେ ରାଜନୈତିକ ପ୍ରଭାବ ଏଥିରେ ସୃଷ୍ଟି କରାଯାଇ ଅଧିକାରୀମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ସେପଟେ ବନ୍ଧ ଭାଙ୍ଗିଯିବାରୁ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଯାଇଥିଲା। ଚାଷୀଙ୍କୁ ଲଲିପପ୍ ଦେଇ ଠକି ଦେଲେ ସରକାର, କ୍ଷତିପୂରଣ ବି ମିଳିଲାନି, ଯାହାକୁ ନେଇ ଚାଷୀ ଅସନ୍ତୁଷ୍ଟ। ପ୍ରଥମ କଥା ହେଲା, ଯେମିତି ଆମକୁ ଯେଉଁ ଛୋଟ ଛୁଆଙ୍କୁ ଲଲିପପ୍ ଦେଇକି କାନ୍ଦୁଥିବା ଲୋକ ପିଲାଙ୍କୁ ଚୁପ୍ କରାଯାଏ, ସେଇଭଳିଆ ଚାଷୀ ଭାଇମାନଙ୍କୁ ଏ ସରକାର କରିଛି। କିନ୍ତୁ ଯେତେବେଳେ ଯେଉଁ ଫ୍ୟାରେଜ୍ କାମ ହେଲା, ସେତେବେଳେ ଜେଇ ଆଉ ସ୍ଥାନୀୟ ଲୋକାଲ କିଛି ବିଜେଡ଼ିର ନେତାମାନେ ପ୍ରତିଶ୍ରୁତି ଦେଇଥିଲେ ସେ ଖାଲକୁ ପୋତିବା ପାଇଁ, କିନ୍ତୁ ବଡ଼ ଦୁଃଖର ବିଷୟ, ପୋତି ହେଲା ନାହିଁ। ତାପରେ ଆମର ରାଠୋର ସାର୍ ବି କହିଥିଲେ ମନରେଗାରେ ଖାଲ ଗୁରା ପୋତା ହେବ ବୋଲି, ହେଇପାରିଲା ନାହିଁ। ସରକାର ତାଙ୍କର ଚାହୁଁଛନ୍ତି କ'ଣ, ଗଣ୍ଡେ ଚାଉଳ ଦେଇଦେବା ଆମେ ଛୁଟି, ତାକୁ କେନ୍ଦ୍ର ଦେଉଛି 27 କି 28 ହେଲା କି, ରାଜ୍ୟ ଦେଉଛି ଟଙ୍କାଟେ, ସେ ତାର ବାହାବା ନେଲାଣି। ହଉ ତାଙ୍କ କିଏ ବାହାବା ନେଉ, କିନ୍ତୁ ଚାଷୀର ଗୋଟିଏ ଡିମାଣ୍ଡ ଥିଲା, ଚାଷୀର ସ୍ୱାର୍ଥ ମାନେ ହେଉଛି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର। ଚାଷୀ ଚାହିଁବ ଆଳୁ କିଲୋ 80 ଟଙ୍କା ହଉ, କିନ୍ତୁ 11 ଟଙ୍କା ହେଲା ବେଳକୁ ତାକୁ ବାଧୁଛି, କାହିଁ ବାଧୁଛି ନା ପଞ୍ଚାୟତରେ ଯେଉଁ ଅଯଥା ଖର୍ଚ୍ଚ ହେଇଛି, ଅଯଥା ଖର୍ଚ୍ଚ। ସେଟା ମିଳିମିଶି ଚାପି ଦେଲେ ପ୍ରଣବଙ୍କ ସୁରକ୍ଷାରେ ଲାଗି ପଡ଼ିଲା କି ଯାଜପୁର ପୋଲିସ? କିଏ ବିସ୍ଫୋରଣ କଲା? ବିସ୍ଫୋରକ କେଉଁଠାରୁ ଆସିଲା? ସେ ନେଇ ଅସମାହିତ ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ। 28 ଅଗଷ୍ଟ 2020 ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କେଲୁଅ ନଦୀ ଉପରେ ସୃଷ୍ଟି ହୋଇଥିଲା ବହୁଚର୍ଚ୍ଚିତ ମାମୁ ଭଣଜା ଘାଇ, ତାହା ମଣିଷକୃତ ବୋଲି ନିଜେ ସ୍ୱୀକାର କରିଥିଲେ ରାଜ୍ୟ ସରକାର। ଘଟଣାକୁ ବିତିଲାଣି 9 ମାସ। ତଦନ୍ତ କରିବା ପାଇଁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଲେ ଭିଜିଲାନ୍ସକୁ, ହେଲେ ଏପର୍ଯ୍ୟନ୍ତ ନା ଧରା ପଡ଼ିଛନ୍ତି ଅଭିଯୁକ୍ତ, ନା ଚାଷୀଙ୍କୁ ମିଳିଛି କ୍ଷତିପୂରଣ, ନା ସରିଛି ଏପର୍ଯ୍ୟନ୍ତ ବନ୍ଧର କାମ।
जाजपुर धर्मशाला इमरान खान और आनंद महाराणा को रिपोर्ट अर्गस न्यूज।